ଫ୍ରେଣ୍ଡ, ମୟୂରଭଞ୍ଜ ଜିଲ୍ଲାର ଏକ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡ ଟ୍ରଷ୍ଟର ଜଣେ ସଦସ୍ୟ ସମାଜସେବୀ ତପସ୍ୱୀ ବେହେରା ଆଜି ଏକ ପଦଯାତ୍ରା ଆରମ୍ଭ କରିଛନ୍ତି। ଆମ ସମାଜରେ ଅବହେଳିତ ହୋଇ ବଞ୍ଚୁଥିବା ଭିନ୍ନକ୍ଷମ ଏବଂ ବିକଳାଙ୍ଗ ଭାଇ ଭଉଣୀଙ୍କ ସାହାଯ୍ୟାର୍ଥେ ମଙ୍ଗଳ କାମନା କରି ସେ ଏହି ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି ପଦଯାତ୍ରାଟିକୁ ସେ ବାରିପଦାର ଅମ୍ବିକା ମନ୍ଦିରଠୁ ଆରମ୍ଭ କରି ପୁରୀଧାମ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଖରେ ଶେଷ କରିବେ। ସମାଜର ମଙ୍ଗଳ କାମନା ପାଇଁ ତପସ୍ୱୀ ବେହେରା ଗତ ବର୍ଷ ମଧ୍ୟ ଏମିତି ଏକ ପଦଯାତ୍ରା ବାରିପଦାରୁ ଆରମ୍ଭ କରି ଘଟଗାଁ ମା ତାରିଣୀଙ୍କ ମନ୍ଦିରକୁ ଧନ୍ୟବାଦ ଯାଇଥିଲେ। ଦେବି। ଆଜି ଗୋଟେ ସବୁଠୁ ଆମ ପାଇଁ ଗୋଟେ ସବୁଠୁ ଭଲ ଦିନ ଏବଂ ଆଜି ବଡ଼ ଦିନ, ଯୀଶୁଙ୍କ ଜନ୍ମଦିନ। ଆଜି ଆମେ ମା ଅମ୍ବିକା ପୀଠରୁ ପୁଣି ବାହାରୁଛେ। ଏଇ ପିଲା, ଯେଉଁ ପିଲା ଗୋଟେ ସମାଜରେ ନିଜକୁ ସମର୍ପିତ କରିଛି ସେବା ମାଧ୍ୟମରେ, ତାରିଣୀ ମାଙ୍କ ପାଖକୁ ଯାଇଥିଲା। ସେତେବେଳେ ଆମର ଲକ୍ଷ୍ୟ ଥିଲା, କାରଣ ପରିବର୍ତ୍ତନ ଲୋକ କେମିତି ହେଇପାରିବେ, ବୃକ୍ଷରୋପଣ ଏବଂ ରକ୍ତଦାନ। ଆଜି ଏଇ ମେସେଜ ନେଇକି ଆମର ଯେ ଆରୋଗ୍ୟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ସେ ଏଥିପାଇଁ ଯାଉଛି, ଯେଉଁ ଦିବ୍ୟାଙ୍ଗମାନେ, ଯେଉଁମାନେ ସମାଜରେ ଅବହେଳିତ ହେଉଛନ୍ତି, ଅଣଦେଖା ହେଉଛନ୍ତି, ଯେଉଁମାନଙ୍କୁ ଦେଖିଲେ ଲୋକମାନେ ନାକ ଟେକୁଛନ୍ତି, ସେମାନେ କେମିତି ସୁସ୍ଥ ବାତାବରଣ ଭିତରେ ରହିପାରିବେ, ଭଲ ଭାବରେ ରହିପାରିବେ, ସେ ପାଇଁ ହେଲ୍ପିଂ ହ୍ୟାଣ୍ଡର ସବୁ କର୍ମକର୍ତ୍ତା ଏବଂ ଶମ୍ଭୁ ଭାଇକୁ ମୁଁ ଧନ୍ୟବାଦ ଦେବି ଏବଂ ତା ସହିତ ଯେଉଁମାନେ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ କରି ତାପସୀକୁ ଧନ୍ୟବାଦ ଦେବି। ଖାଲି ପାଦରେ ଚାଲି ଚାଲି ଇଏ ପୁରୀ ଆଜିଠୁ ଆରମ୍ଭ କରିବ। ମା ଅମ୍ବିକାଙ୍କ ଦର୍ଶନ ପାଇଲା ଏବଂ ମା ତାରିଣୀକୁ ଡାକି ସେ ପୁରୀ ଅଭିମୁଖେ ଯାଉଛି। ତେଣୁ ମୁଁ ସମସ୍ତଙ୍କୁ ଚାହିଁବି, ସମସ୍ତେ ଆକୁ ଆଶୀର୍ବାଦ କରନ୍ତୁ, ଇଏ ଭଲ ଭାବରେ ସୁସ୍ଥ ଭାବରେ ଚାଲୁ ଏବଂ ସୁସ୍ଥ ଭାବରେ ପହଞ୍ଚି ପାରୁ ଜଗନ୍ନାଥଙ୍କ ପାଖରେ। ଆମର ଯେଉଁ ଲକ୍ଷ୍ୟ ଅଛି, ଯେଉଁ ଦିବ୍ୟାଙ୍ଗମାନେ ବସୁଛନ୍ତି, ଆପଣମାନେ ଦେଖୁଥିବେ, ଯେଉଁମାନେ ସମାଜରେ ଅବହେଳିତ ଏଇ ଅମ୍ବିକା ମନ୍ଦିର ପାଖରେ ବସିଛନ୍ତି, ସେମାନେ କେମିତି ସମ୍ମାନ ପାଇବେ। ଆମର ଯେଉଁ ଗୋଟେ ସମୟରେ ହୃଦ୍ ଗୌରବ ଫେରିବା ପାଇଁ ଅନେକ ମହିୟସୀ ମହିଳାମାନେ, ସେ ମଧ୍ୟରୁ ମଦର ଟେରେସା ଯେଉଁ ଚିନ୍ତା କରୁଥିଲେ, ଯେଉଁମାନେ ଅବହେଳିତ ଅଛି ସେମାନେ କେମିତି ସମ୍ମାନ ପାଇବେ, ସେଇ ଚିନ୍ତାଧାରାକୁ ପୁନର୍ଜୀବିତ କରିବା ପାଇଁ, ଉଜ୍ଜୀବିତ କରିବା ପାଇଁ ତାପସ୍ୱୀ ଆମର ଯାଉଛି, ଚାଲି ଚାଲି ଯିବ ପୁରୀ। ତେଣୁ ମୁଁ ତାକୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ମୁଁ ଚାହିଁବି ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ସମସ୍ତଙ୍କୁ ନମସ୍କାର। ଆଜି ଆମର ଯେଉଁ ପଦଯାତ୍ରା ରହୁଛି, ସମାଜରେ ଯେଉଁ ଅବହେଳିତ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗମାନେ, ତାଙ୍କ ପାଇଁ ଆଜି ଆମର ପଦଯାତ୍ରା ରହୁଛି ବାରିପଦାରୁ ପୁରୀ। ସମସ୍ତେ ଆଶୀର୍ବାଦ କରନ୍ତୁ। ମା ଅମ୍ବିକା, ଜୟ ମା ଅମ୍ବିକା, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ସମସ୍ତେ ତପସ୍ୱୀ ବେହେରାଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ଏହି ପଦଯାତ୍ରାକୁ ସେ ଭଲରେ ଭଲରେ ସମାପ୍ତ କରି ଘରକୁ ଫେରି ଆସନ୍ତୁ।